ଏହି 5ଟି ଭୁଲ ଆମ ଜୀବନକୁ ନଷ୍ଟ କରିଦେଇଥାଏ। ଆମ ଜୀବନ ହେଉଛି ବହୁତ ମୂଲ୍ୟବାନ। ଆମେ କିଛି କରିବା ଆଗରୁ ବହୁତ କିଛି ଭାବିଥାଉ। ଜୀବନର ସବୁଠାରୁ ସୁନ୍ଦର ସମୟକୁ ଆମେ କିଛି ଅଭ୍ୟାସ ପାଇଁ ନଷ୍ଟ କରିଦେଇଥାଉ, ଯାହା ପରବର୍ତ୍ତୀ ସମୟରେ ଆମକୁ ଅସୁବିଧାର କାରଣ ହୋଇଥାଏ। ଏହି ବୟସରେ ଯଦି ଆମେ କୌଣସି ଖରାପ ଅଭ୍ୟାସରେ ପ୍ରବେଶ କରିଥାଉ, ତେବେ ସେହି ଅଭ୍ୟାସଗୁଡ଼ିକ ଆମକୁ ସମ୍ପୂର୍ଣ୍ଣ ନଷ୍ଟ ନ କରିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଯେ ଆଜିକାଲି ଛୋଟ ପିଲାମାନେ ସେମାନଙ୍କର ଭୁଲ ଅଭ୍ୟାସ ଯୋଗୁଁ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ଏହି ଯୁଗରେ ପ୍ରତ୍ୟେକ ମଇଳା ଜିନିଷକୁ ବହୁତ ପସନ୍ଦ କରାଯାଏ, ମନକୁ ବହୁତ ଆକର୍ଷିତ କରିଥାଏ। କିନ୍ତୁ ଏହା କେତେ ଯୁଗ ଯେ ଠିକ୍ ଏବଂ ଭୁଲ ତାହାର କୌଣସି ଭାବନା ନାହିଁ। ସେଥିପାଇଁ ଆଜି ଆମେ ଆମର ଯୁବପିଢ଼ି ପାଇଁ ଏହିପରି 5ଟି ଜିନିଷକୁ ଯତ୍ନର ସହ ବିଚାର କରିଛୁ, ଯାହା ଆମର ଛୋଟ ପିଲାମାନଙ୍କର ଜୀବନ ନଷ୍ଟ କରୁଛି। ଏବଂ ତୁମେ ଯାହା କର ନା କାହିଁକି ଏହି 5ଟି ଜିନିଷ ଠାରୁ ଦୂରରେ ରୁହ। ନମ୍ବର 1, କୌଣସି ପ୍ରକାରର ମଦ୍ୟପାନରୁ ଦୂରରେ ରୁହନ୍ତୁ। ସର୍ବପ୍ରଥମେ ନିଜକୁ ଯେକୌଣସି ପ୍ରକାରର ନିଶାଠାରୁ ଦୂରେଇ ରଖନ୍ତୁ। ନିଶା ଛୋଟ କିମ୍ବା ବଡ଼, ଯଦି ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୁଏ, ତେବେ ଏହା ଆପଣଙ୍କର ଜୀବନକୁ ନଷ୍ଟ କରିଦିଏ। ଧୂମପାନ ପିଇବା କିମ୍ବା ତମ୍ବାଖୁ ଖାଇବା କିମ୍ବା ଅନ୍ୟ କୌଣସି ପ୍ରକାର ମଦ୍ୟପାନ କରିବା। ଯଦି ତୁମେ ଯୁବକ ବୟସରେ କିଛି ମଦ୍ୟପାନରେ ଫସିଯାଅ, ତେବେ ପୁନର୍ବାର ସେହି ରାସ୍ତାରୁ ବାହାରିବା ବହୁତ କଷ୍ଟକର। ଅଭ୍ୟାସ ଗଠନ କରିବା ଅତି ସହଜ, କିନ୍ତୁ ଅଭ୍ୟାସ ଛାଡ଼ିବା ବହୁତ କଷ୍ଟକର। ଏପରି କମ୍ପାନୀରେ ରୁହ ନାହିଁ ଯେଉଁମାନେ ବିନାଶ କରନ୍ତି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଆଜିକାଲି ମଦ୍ୟପାନ କରିବା ମଧ୍ୟ ହାଇଫାଇ ଏବଂ ଆଧୁନିକ ହେବାର ପରିଚୟ ପାଲଟିଛି। ଏହି ଜିନିଷକୁ ମନେ ରଖନ୍ତୁ, ଏହା ଜରୁରୀ ନୁହେଁ ଯେ ସମସ୍ତେ କରୁଥିବା କାର୍ଯ୍ୟ ଠିକ୍ ହେବା ଉଚିତ ଏବଂ ଏହା ମଧ୍ୟ ଜରୁରୀ ନୁହେଁ ଯେଉଁ ପଥରେ ଏକୁଟିଆ ଯାଉଛ ତାହା ଭୁଲ ହେବା ଉଚିତ। ପ୍ରାୟତଃ କେବଳ ସେହି ଲୋକମାନେ ଜୀବନରେ ସଫଳ ହୁଅନ୍ତି ଯେତେବେଳେ ଯେଉଁମାନେ କିଛି ବଡ଼ କରନ୍ତି। ସେମାନେ ନିଜ ପଥ ଦେଖାନ୍ତି, ଯେଉଁମାନେ ନିଜ ନିଜ ପଥ ସ୍ଥିର କରନ୍ତି ଏବଂ ସେହି ପଥରେ ଏକୁଟିଆ ଚାଲନ୍ତି। ତେବେ ମୁଁ ଆଜିର ଯୁବକ ଏବଂ ପିଲାମାନଙ୍କୁ ଅନୁରୋଧ କରିବି ଯେ କୌଣସି ପ୍ରକାର ମଦ୍ୟପାନରୁ ନିଜକୁ ରକ୍ଷା କରନ୍ତୁ। ନମ୍ବର 2, ଅଶ୍ଳୀଳ ଜିନିଷ ଶୁଣିବା ଏବଂ ଦେଖିବାଠାରୁ ନିଜକୁ ଦୂରରେ ରଖନ୍ତୁ। ଦ୍ୱିତୀୟ କଥା, ଅଶ୍ଳୀଳ ଜିନିଷ ଶୁଣିବା ଏବଂ ଦେଖିବାଠାରୁ ନିଜକୁ ଦୂରରେ ରଖ। ଏହି ଅଶ୍ଳୀଳ ଚିତ୍ର ଏବଂ ଏହି ଅଶ୍ଳୀଳ ଜିନିଷ ଆମ ଯୁବପିଢ଼ିକୁ ନଷ୍ଟ କରୁଛି। କିଛି ଏମିତି ଚରିତ୍ର ଦେଖ ଯାହା କିଛି ଶିକ୍ଷା ଦେଉଥିବ। ତୁମେ ସହଜରେ ତୁମ ମନରେ ଯେକୌଣସି ଜିନିଷ ରଖିପାରିବ, କିନ୍ତୁ ଏହାକୁ ହଟାଇବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଏବଂ ଯେତେବେଳେ ତୁମେ ଏପରି ଜିନିଷ ଦେଖିବ କିମ୍ବା ଶୁଣିବ, ତୁମର ମନ ସେହି ଜିନିଷଗୁଡ଼ିକୁ ବାରମ୍ବାର ଦେଖିବାକୁ ଚାହିଁବ, ବାରମ୍ବାର ଶୁଣିବାକୁ ଚାହିଁବ ଏବଂ ତାପରେ ଏହି ଜିନିଷଗୁଡ଼ିକ ତୁମର ଅଭ୍ୟାସ ହୋଇଯାଏ ଏବଂ ଏହି ଅଭ୍ୟାସ ତୁମକୁ ପୁଣି ନଷ୍ଟ କରିଦିଏ। ସେଥିପାଇଁ ଏପରି ଜିନିଷ ଶୁଣିବା କିମ୍ବା ଦେଖିବାଠାରୁ ଦୂରରେ ରୁହ। ନମ୍ବର 3, ଅଧ୍ୟୟନ କର ଏବଂ ସମ୍ପର୍କ ଠାରୁ ଦୂରରେ ରୁହ। ଆଜିକାଲିର ଅଧିକାଂଶ ଯୁବକ ଶିକ୍ଷା ଯୁଗରେ, କ୍ୟାରିୟର କରିବା ଯୁଗରେ ଏକ ସମ୍ପର୍କ ସ୍ଥାପନ କରନ୍ତି। ପୁଅ ଝିଅ ମିଳିମିଶି ବୁଲନ୍ତି, କୁହନ୍ତି ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ, ମୁଁ ତାଙ୍କର ସ୍ମୃତି ପାରିବି ନାହିଁ। ଆରେ ଏହା ତୁମର ବୟସ କି? ତୁମର କ୍ୟାରିୟର କରିବା, ତୁମର ଜୀବନ ବନାଇବା ପାଇଁ ଏହା ହେଉଛି ଯୁଗ ଯେତେବେଳେ ତୁମେ ସମ୍ପର୍କ ବଜାୟ ରଖିବା ପାଇଁ ସମର୍ଥ। ତାପରେ ସମ୍ପର୍କ ସ୍ଥାପନ କର। ବର୍ତ୍ତମାନ ତୁମେ ନିଜକୁ ସମ୍ଭାଳିବାରେ ସକ୍ଷମ ନୁହେଁ, ତେଣୁ ତୁମେ କେଉଁଠାରୁ ନିଜକୁ ନିୟନ୍ତ୍ରଣ କରିବ? ସମ୍ପର୍କ ପରିଚାଳନା କରିବା କୌଣସି ସହଜ କଥା ନୁହେଁ। ଯଦି ତୁମେ ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଛ, ତେବେ ପ୍ରଥମେ ତୁମେ ତୁମର ଜୀବନରେ କିଛି ହୋଇଯାଅ। ତୁମେ ନିଜେ କିଛି ହୋଇନାହିଁ, ତୁମେ ନିଜ ପାଇଁ କିଛି କରିନାହିଁ, ତେଣୁ ତୁମେ ଅନ୍ୟ ଜଣଙ୍କ ପାଇଁ କ'ଣ କରିବ? କିଛି ଭଲ କାମ କର। ଏପରି କିଛି କର ଯାହା ତୁମ ପରିବାର ତୁମ ପାଇଁ ଗର୍ବିତ କରିବ। ତୁମ ପିତାମାତା ତୁମ ପାଇଁ ଗର୍ବିତ ହେବେ। ତେଣୁ ପ୍ରଥମେ କ୍ୟାରିୟର କର, ଜୀବନ ତିଆରି କର ଏବଂ ଯେତେବେଳେ ତୁମେ ଜୀବନରେ କିଛି ହୁଅ, ତାପରେ ସମ୍ପର୍କ ତିଆରି କର। ନମ୍ବର 4, କୌଣସି ପ୍ରକାରର ବାଜି ଏବଂ ଜୁଆଠାରୁ ଦୂରରେ ରୁହନ୍ତୁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଜୁଆ ଖେଳରେ ଲକ୍ଷ ଲକ୍ଷ ଟଙ୍କା ହରାଇ ଜୀବନ ନଷ୍ଟ କରନ୍ତି। ଏହି ଲୋକମାନେ ଯେଉଁମାନେ ଲୋକଙ୍କୁ କୋଟିପତି ହେବାର ସ୍ୱପ୍ନ ଦେଖାନ୍ତି, ରାତାରାତି ଧନୀ ହୁଅନ୍ତି। ଏସବୁ କେବଳ ଲୋକଙ୍କ ଜୀବନକୁ ନଷ୍ଟ କରିବା, ଟଙ୍କା ଲୁଟିବା ପାଇଁ ଷଡ଼ଯନ୍ତ୍ର। କୌଣସି ବ୍ୟକ୍ତି ରାତାରାତି କୋଟିପତି କିମ୍ବା ଧନୀ ହୁଅନ୍ତି ନାହିଁ। ଏହାକୁ ନିଜ ମନରୁ ବାହାର କରିବା ଉଚିତ। ତୁମେ ନିଶ୍ଚିତ ଭାବରେ ତୁମର ପୂର୍ବପୁରୁଷମାନଙ୍କଠାରୁ ଗୋଟିଏ କଥା ଶୁଣିଛ ଯେ ପାପର ରୋଜଗାରରୁ ଆସୁଥିବା ଟଙ୍କା ରାତାରାତି ଆସେ, ସେହି ଟଙ୍କା ମଧ୍ୟ ରାତାରାତି ଶେଷ ହୁଏ। ସେଥିପାଇଁ କଠିନ ପରିଶ୍ରମ କର, କିଛି ଭଲ କାମ କର, ତୁମର ନିଜର ବୃଦ୍ଧି କର। ଏହି ଜୁଆ ଖେଳ ଏବଂ ବ୍ୟାଟିଂ ସମ୍ବନ୍ଧରେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 5,
ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। ସମୟ କାହାକୁ ଅପେକ୍ଷା କରେ ନାହିଁ, ବରଂ ସମୟକୁ ଆମେ ଅପେକ୍ଷା କରିଥାଉ। ଆଜିର ଆମର ଛୋଟ ପିଲାମାନେ, ସେମାନେ ପବନରେ ଉଡ଼ନ୍ତି। ଭୂମିରେ ସେମାନଙ୍କର ପାଦ ନାହିଁ। ଶୋଇବା ସମୟ ନାହିଁ, ଉଠିବାର ସମୟ ନାହିଁ, ଖାଇବାକୁ ସମୟ ନାହିଁ, ପିଇବା ପାଇଁ ସମୟ ନାହିଁ। କୌଣସି ସ୍ଥାନରେ ଯେ କୌଣସି ସମୟରେ କ'ଣ କରୁଛନ୍ତି ତାହାର କିଛି ସମୟ ନାହିଁ। ଯେଉଁମାନଙ୍କର ଶୋଇବା ଏବଂ ଶୀଘ୍ର ଉଠିବା, ଖାଇବା ପିଇବା ପାଇଁ କୌଣସି ସମୟ ଏବଂ ନିୟମ ନାହିଁ, ସେମାନଙ୍କର ବୟସ ଶୀଘ୍ର ନଷ୍ଟ ହୋଇଯାଏ। ସେମାନେ ଶୀଘ୍ର ଅସୁସ୍ଥ ହୁଅନ୍ତି। ଏହି ସମୟରେ ଅସୁସ୍ଥ ହେବା ବୃଦ୍ଧାବସ୍ଥାର ଲକ୍ଷଣ ଭାବରେ ବିବେଚନା କରାଯାଏ। ଆଜିର ଛୋଟ ପିଲାମାନେ ବଡ଼ ରୋଗରେ ବସିଛନ୍ତି। ଅଳ୍ପ ବୟସରେ ମଧୁମେହ ହୁଏ, ଉଚ୍ଚ ରକ୍ତଚାପ ହୁଏ, କେତେକଙ୍କର ଅମ୍ଳତା ଥାଏ, କେତେକଙ୍କର ହଜମ ସପ୍ତାହ ହୁଏ। ପିଲାମାନଙ୍କର ବୟସରେ ବୃଦ୍ଧାବସ୍ଥା ହୁଏ। ଆମେମାନେ ନିଜ ଶରୀରକୁ ନିଜେ ନଷ୍ଟ କରୁଛୁ। ଗୋଟିଏ କଥା ମନେ ରଖ, ଅଭ୍ୟାସକୁ ପରିବର୍ତ୍ତନ କରିବା ସହଜ ନୁହେଁ, କିନ୍ତୁ ଯିଏ ଅଭ୍ୟାସକୁ ପରିବର୍ତ୍ତନ କରେ ନାହିଁ ସେ ମଣିଷ ନୁହେଁ। ସବୁକିଛି ତିଆରି କରିବା କିମ୍ବା ନଷ୍ଟ କରିବା ଆପଣଙ୍କ ହାତରେ ଅଛି। କୌଣସି ବାହାନା ଦିଅନ୍ତୁ ନାହିଁ। ଆପଣଙ୍କର ଦୋଷ କାହାର ମୁଣ୍ଡରେ ରଖନ୍ତୁ ନାହିଁ। ତୁମର ନିଜ ଦାୟିତ୍ୱ ନିଜେ କରିବା ଉଚିତ। ତେଣୁକରି ସବୁ ସମୟରେ ଆମକୁ ସବୁ କାମ ଖାପ ଖୁଆଇ ଚଳିବାକୁ ପଡ଼ିଥାଏ। ନିଜ କାମ ନିଜେ କରି ଆମେ ସମୟକୁ ଠିକ୍ ଭାବରେ ପରିଚାଳିତ କରିବା ଉଚିତ।